ଏସ୍ ଏସ୍ ଏ ସର୍ବଶିକ୍ଷା ଅଭିଯାନରେ ମାଲକାନଗିରି ପାଇଁ ତ ନୋଟିଫିକେସନ୍ଟି ଆସିଛି। ତ ନୋଟିଫିକେସନ୍ଟି କ'ଣ ରହିଛି ମାଲକାନଗିରି ଜିଲ୍ଲା ପାଇଁ, ତ ଆସନ୍ତୁ ଦେଖିବା। ତ ଏବଂ ଭ୍ୟାକେନ୍ସି କେତେ ରହିଛି, କେଉଁମାନେ ଆବେଦନ କରିପାରିବେ, ତ ତା'ର ଶେଷ ତାରିଖ କେବେ ରହୁଛି, ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ଆପଣ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଦେବି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍। ମୁଁ ସାଗର, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ଦେଖିବା ଯେ ନୋଟିଫିକେସନ୍ଟି କ'ଣ ଅଛି। ପୋଷ୍ଟ ଯଦି ଦେଖିବା, ଯେଉଁଠିକି ରହୁଛି ପାର୍ଟ ଟାଇମ୍ ଟିଚର୍ ମ୍ୟାଥ୍ ଆଣ୍ଡ ସାଇନ୍ସରେ ରହୁଛି। ତ ମ୍ୟାଥ୍ ଏବଂ ସାଇନ୍ସ ପାଇଁ ଟିଚରସିପ୍ ରହୁଛି। ତ ଯଦି ଆମେ ନମ୍ବର ଅଫ୍ ପୋଷ୍ଟ ଉପରେ ନଜର ପକାଇବା, ତ ନମ୍ବର ଅଫ୍ ପୋଷ୍ଟ କେବଳ ରହୁଛି ଗୋଟାଏ ରହୁଛି। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖିବା, ବି.ଏସ୍.ସି ସହିତ ବି.ଏଡ଼୍ କରିଥିବା ନିହାତି ଦରକାର। ସାଇନ୍ସ ଗ୍ରାଜୁଏଟ୍, ତ untrained science graduate will be considered. ତ ଯଦି ଆମେ ସାଲାରୀ ଦେଖିବା, ତ ତାହେଲେ 5000 ସାଲାରୀ ରହୁଛି, ଇନକ୍ଲୁଡ଼ିଂ ଇପିଏଫ୍ ସହିତ ଆପଣଙ୍କର 5000 ସାଲାରୀ ରହୁଛି। ତାପରେ ଆମେ ପୋଷ୍ଟ ଦେଖିବା ୱାଚମ୍ୟାନ୍। ୱାଚମ୍ୟାନ୍ ପାଇଁ ରହୁଛି, ନମ୍ବର ଅଫ୍ ପୋଷ୍ଟ ରହୁଛି ଗୋଟାଏ ରହୁଛି। ତ କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ବୟସ 18ରୁ 35 ବର୍ଷ ବୟସ ହେଇଥିବ। ଏବଂ କ୍ୱାଲିଫିକେସନ୍ ଯଦି ଦେଖିବା, 10th ପାସ୍ କରିଥିବା ନିହାତି ଦରକାର। ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତ ତାହେଲେ ତାଙ୍କ ପାଇଁ କିଛି ଅଧିକା ସୁବିଧା ସୁଯୋଗ ରହିଛି। ଏବଂ ସାଲାରୀ ଯଦି ଦେଖିବା, 5200 ରହୁଛି ମନ୍ଥଲି, ପର୍ ମନ୍ଥ 5200 ସାଲାରୀ ରହୁଛି। ତାପରେ ଆମେ ନଜର ପକାଇବା ଯେ କେଉଁ ତାରିଖ ସୁଦ୍ଧା ଯାଇ ପହଞ୍ଚିବା ଦରକାର, ଯେ 5/11/2018 ସୁଦ୍ଧା ଯାଇକି ଆପଣଙ୍କର ଫର୍ମଟି ପହଞ୍ଚିବା ଦରକାର। ତ ଫର୍ମଟି ଆପଣଙ୍କର ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ଫର୍ମଟି ପହଞ୍ଚିବା ଦରକାର, ଯେଉଁଠିକି ଅଫଲାଇନ୍ ମୋଡ଼୍ରେ। ତ ଆଡ୍ରେସଟି ରହୁଛି Office of the District Project Coordinator, SSA, Malkangiri. ଏଇ ଆଡ୍ରେସରେ ଯାଇକି ଆପଣଙ୍କର ଫର୍ମଟି ପହଞ୍ଚିବା ଦରକାର। ତ ଏଇ ଥିଲା ନୋଟିଫିକେସନ୍। ତ ମୁଁ ଲିଙ୍କ୍ ଦେଇଦେଇଛି ଆପଣଙ୍କୁ ପିଡିଏଫ୍ ଡାଉନଲୋଡ଼୍ କରିବା ପାଇଁ। ତ ଫର୍ମଟି ସେଇଠି ଅଛି, ଆପଣ ଫିଲ୍ଅପ୍ କରିକି ତ ରେଜିଷ୍ଟର କିମ୍ବା କୋରିଅର ମାଧ୍ୟମରେ ଆପଣ ପଠାଇ ପାରିବେ। Thank you for watching my video. Thank you.